ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକରେ ବନ୍ୟା ଯୋଗୁଁ ବ୍ୟାପକ ଧାନ ଓ ପରିବା ଫସଲ ନଷ୍ଟ ହୋଇଛି। ଲଗାଣ ବର୍ଷାରେ ବ୍ରାହ୍ମଣୀ ରାମିଆଳ ଓ ଏହାର ଉପନଦୀରେ ବନ୍ୟା ସୃଷ୍ଟି ହୋଇଥିଲା, ଫଳରେ ଏକର ଏକର ଧାନ ଫସଲ ଓ ବାଇଗଣ ପୋଟଳ ଆଦି ଫସଲରେ ପାଣି ଜମି ନଷ୍ଟ ହୋଇଛି। ଏଭଳି ସ୍ଥିତିକୁ ନେଇ ଏବେ ଚିନ୍ତାରେ ପଡ଼ିଛି ଚାଷୀ, ବିଶେଷ କରି ଭୁବନ ବ୍ଲକର ଜୟପୁର, ମାଳପୁରା, କୃଷ୍ଣପୁର, ପାଟପୁର, ସୁରପ୍ରତାପପୁର, ଯମୁନାକୋଟ ଏବଂ ବାଲିବୋ ଆଦି ଗାଁରେ ବ୍ୟାପକ ଫସଲ ନଷ୍ଟ ହୋଇଥିବା ଦେଖାଯାଇଛି। ଋଣ କରି ଚାଷ କରୁଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ତେବେ ଚାଷୀମାନଙ୍କ ପାଇଁ ସହାୟତା ଯୋଗାଇ ଦେବାକୁ ସେମାନେ ଦାବି କରିଥିବା ବେଳେ ପ୍ରଶାସନର ଦେଖା ନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ସାର୍, ଆମେ ତ ଏଇ ଚାଷରୁ ନିର୍ଭର କରି ସାର ଚଳୁଥିଲୁ। ଆମର ବାଇଗଣ, ପୋଟଳ ଆଉ ଏଇ ବାଦାମ ଚାଷ କରିକି ଚଳୁଥିଲୁ। ସାର୍, ଯେଉଁ ହଠାତ୍ ପାଣି ଆସିଗଲା, ବନ୍ୟା ପାଣି ହେଲା, ଆମେ ଆଉ ପାଣି ଭିତରକୁ କୁଆଡ଼େ ଯାଇପାରିଲୁ ଚାଷ କରିବାର। ଏପର୍ଯ୍ୟନ୍ତ ପୋଟଳ ବାଇଗଣ ସବୁ ନଷ୍ଟ ହୋଇଗଲାଠୁ ଆମେ ମୁଣ୍ଡରେ ଏଇନେ ହାତ ଦେଇ ବସିଛୁ। ଏପର୍ଯ୍ୟନ୍ତ ସରକାରୀ ସହାୟତା କିଛି ମିଳିନି, କି ଏପର୍ଯ୍ୟନ୍ତ ସରକାର ଲୋକ କେହି ଆମ କତିକି ଦେଖା ଦେଉନାହାନ୍ତି, କିଛି ପଚରା ଉଚରା କରୁନାହାନ୍ତି। ଆମେ ଆର୍ ଆଇ ବି ସି ଗଲୁ, ଏଠି ଗଲୁ, ଆମ ଘରଦ୍ୱାର ବି ଭାଙ୍ଗି ଯାଇଛି, ବହୁତ କ୍ଷୟକ୍ଷତି ଆମର ହୋଇଛି। ଆଉ ପାଣି ଘେରର ବନ୍ୟାରେ ଆମକୁ ରିଲିଫ୍ ବି କିଛି ମିଳିନି। ଅନ୍ତର୍ଜାମୀ ସମାନ ସାର, ଘର ମାଳପୁରା ସାର। ଆମେ ଏଠି ଯେତିକି ଲୋକର ସମ୍ପୂର୍ଣ୍ଣ ଚାଷୀ ସାର। ମୁଁ ଗୋଟିଏ ଚାଷୀ, ଭେଣ୍ଡି କରିଥିଲି 20 ଗୁଣ୍ଠୁ, ଜହ୍ନି 15 ଗୁଣ୍ଠୁ ସାର, ବାଇଗଣ 1.5 ଏକର କରିଥିଲି, ପୋଟଳ 1.5 ଏକର କରିଥିଲି ସାର। ଚାଷରେ 2 ଲକ୍ଷ ଟଙ୍କା ମହାଜନ ଘରୁ ଆଣିଥିଲି, ସେ ଟଙ୍କା ସାର ବର୍ତ୍ତମାନ ଏଠି 3 ଦିନ ହେଲା ବନ୍ୟା ଘରେ ସାର ପାଣି ହେଇ ଆମେ ଉପରକୁ ବନ୍ଦ ରହିଛୁ। ଆମ ଫସଲ ବସିଥାଉ, ଆମେ ଆଶା କରୁଛୁ ଆମ ଯଦି ସରକାର କିଛି ସାହାଯ୍ୟ ନ କରିବ ସାର, ଆମେ ଏବେ କ'ଣ କରିବୁ ବୋଲି କିଛି ଜୀବନ ହତ୍ୟା କରିବୁ, ଆଉ କିଛି ନିରୁପାୟ ସାର ବସିଛନ୍ତି। ନଈ ପଶିକିରି ବନ୍ୟା ହେଇକିରି ଲଘୁଚାପ ସୃଷ୍ଟିରେ ଆମ ପୋଟଳ ବାଇଗଣ ସବୁ ନଷ୍ଟ କ୍ଷତି କରିଦେଇଛି, ଆଉ ଆମ ପାଣି ଘେରରେ ଅଛୁ। ଆଉ ଏପର୍ଯ୍ୟନ୍ତ ସରକାର କେହି ଆସିବାର ନାହାନ୍ତି, ଆଉ ଆମକୁ କିଛି ରିଲିଫ୍ ଫିଲିଫ୍ କିଛି ଦେବାର ନାହିଁ, ଆମେ ହନ୍ତ ସନ୍ତ ହେଇକିରି ବହିଛୁ ଆଉ। ଭୁବନରୁ କଳ୍ପତର ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।